first attempt by Newsex News 7 channel. And I congratulate you for this initiative, and I'm sure that anyone will be at a never. So, this jo campaign Korea kata, apunonga madhyamar mu hochi Odisha re prathom re eta arambha koruchu. Au ya upare ame both debate Korea kata, government ko sensitize Korea kata, yaku au mane priority sabre. Republic Day celebration to achi, ta sangre yaku gote separate team. A collaborate, integrated team of different states. Aki national tourism minister, union minister, they should focus. Taku kemti lokompaku ponchi pariwa. Tahale matra amar je tourism industry ki embrace aki. Ame taku bola bawadre aditi bawa juta kuwa uchi. Kintu sundar bawadre ame taku showcase kori pariwa. Sir, apna Kerala ro belong karanti, but Kerala ro jo tourism ro jekti ki vikas heji. Ta tulna re 1/3 bhi ame kahi pariwani ki. ସତ୍ୟ କଥା ଆପଣ ଆପଣ ଆଶ୍ଚର୍ଯ୍ୟ ହେଇଯିବ ଏଣ୍ଟାୟାର କେରଳର ଜିଓଗ୍ରାଫିକାଲ ଲୋକେସନଟା ଯଦି ଦେଖିବା ପାଇଁ ପାଇବ ତାକୁ ଅନ୍ଡିଭାଇଡେଡ୍ କୋରାପୁଟ ଭିତରେ ଆମେ ରଖିପାରିବ ଅନ୍ଡିଭାଇଡେଡ୍ କୋରାପୁଟ ଭିତରେ ତାଙ୍କର ଯେତିକି ଆମର ମୁଁ ଫ୍ରମ୍ କେରଳା କିନ୍ତୁ ଯେତିକି ଯୋଉ ଲେଙ୍ଗଥ ଆଣ୍ଡ ବ୍ରେଥ୍ ଅଛି ଅନ୍ଡିଭାଇଡେଡ୍ କୋରାପୁଟ ଭିତରେ ରହିଯିବ କିନ୍ତୁ ଟୁରିଷ୍ଟ ଆରାଇଭାଲ ଫରେନ୍ ଟୁରିଷ୍ଟ ଅଲମୋଷ୍ଟ 10 ଲକ୍ଷ ଦାଟ ମିନ୍ସ ଆପଣ ଦେଖିବ ପ୍ରତି ମାସରେ ଅଲମୋଷ୍ଟ 80,000 ଟୁରିଷ୍ଟ କିନ୍ତୁ ଆମ ଓଡ଼ିଶାରେ ରହୁଛି ଆନୁଆଲ ଗ୍ରୋଥ ରହୁଛି 60,000 ଏକ୍ସାକ୍ଟଲି ପ୍ରୋବ୍ଲେମଟା କ'ଣ କେରଳରେ ସେମାନେ ଗୋଟେ କନସେପ୍ଟ ରଖୁଥିଲେ କି କେରଳରେ ବହୁତ ବଡ ଇଣ୍ଡଷ୍ଟ୍ରି କିଛି ନାହିଁ ଆଉ ଲୋକମାନେ ସବୁ ଯାଉଥିଲେ ମିଡିଲ ଇଷ୍ଟ ବେସିକାଲି ଯେହେତୁ କମ୍ୟୁନିଷ୍ଟ ସିପିଏମ୍ କମ୍ୟୁନିଷ୍ଟ ଆଉ କଂଗ୍ରେସ ମାନେ ଯୋଉ ରୁଲ୍ଟା 5 ବର୍ଷ ଯାଏ ମାନେ ଗୋଟେ ପାର୍ଟି ସବୁବେଳେ ସେଇ ଯୋଉ ପ୍ରୋବ୍ଲେମଟା ରହୁଛି ମାନେ ଲେବର ପ୍ରୋବ୍ଲେମ ସେଗୁଡ଼ା ସୋ ଇଣ୍ଡଷ୍ଟ୍ରିଜ ମାନେ ପଚିକି ରହୁଥିଲା କି ସେଠି ଇନଭେଷ୍ଟ କରିବା ପାଇଁ କିନ୍ତୁ ଯେତେବେଳେ ଟୁରିଜମ୍ କନସେପ୍ଟ ଆରମ୍ଭ ହେଇଥିଲା ଅନ୍ୟାନ୍ୟ ରାଜ୍ୟରେ ମାନେ ଏଇକି ଫରେନ୍ ଟୁର୍ ଅପରେଟର ମାନେ ଚାହୁଁଥିଲେ କି କେରଳର ବ୍ୟାକୱାଟରଟା କାହିଁକି ଆମେ ଏକ୍ସପ୍ଲୋଇଟ୍ କରିପାରିବୁନି ସେତେବେଳେ ଆମର ଯୋଉ ଅମିତାଭ କାନ୍ତ ଯୋଉ ଅଛି ଆମର ଏବେ ଟୁରିଜମ୍ ସେକ୍ରେଟେରୀ ଥିଲେ ସେ ଆଉ କେରଳ ଗଭର୍ଣ୍ଣମେଣ୍ଟ କୋଲାବରେଟ୍ କରିକି ସେ ଚାହୁଁଥିଲେ କି ଗଡ୍ସ ଓନ୍ କଣ୍ଟ୍ରି କନସେପ୍ଟ ଯୋଉଟା କରିକି ଲୋକଙ୍କ ପାଖକୁ ସେଟା କେମିତି ପହଞ୍ଚି ପାରିବ ସେ ମେଡିକାଲ ୱେଲନେସ୍ ଟୁରିଜମ୍ ଆୟୁର୍ବେଦ ଆଉ ବ୍ୟାକୱାଟର ଏ ଦୁଇଟା ଦେଖନ୍ତୁ ହିଷ୍ଟୋରିକାଲି କେରଳରେ ସେମିତି କିଛି ନାହିଁ ଆମେ ଇଭେନ୍ ଓଡ଼ିଶା ଟଚ୍ କରିଲେ ତାଙ୍କର 1% ବି ନାହିଁ କାଲି ଯୋଉ ୱେଲନେସ୍ ଆଉ ବ୍ୟାକୱାଟର ନେଇକି ସେମାନେ ସେଟା କ୍ୟାମ୍ପେନ୍ କରିକି ଲୋକ ଦେଖିଲେ ଯେତେବେଳେ ପଇସା କ୍ୟାମ୍ପେନ୍ ହେଇଗଲା ତାପରେ ସେମାନେ ଦେଖିଲେ ଏତେ ରୋଜଗାର ଏତେ ପଇସା ଆସୁଛି ଏମ୍ପ୍ଲୟମେଣ୍ଟ ଆସୁଛୁ ତାପରେ ସେମାନେ ଦେଖିଲେଣି ଏଇଟା ଗୋଟେ ମାନେ ଗଡ୍ସ ଗିଫ୍ଟ ଆକ୍ଚୁଆଲି ପ୍ରକୃତରେ ସେ ସମସ୍ତ ମାନେ ପୁରା ମାନେ ଗଭର୍ଣ୍ଣମେଣ୍ଟ ଲେଭେଲ ଟୁ ନେଇକି ବଟମ୍ ଲାଇନ୍ ସମସ୍ତ ଟୁରିଜମ୍ ଏମ୍ପ୍ରେସ୍ କରିକି ନମ୍ବର ୱାନ୍ ସେକ୍ଟର ହିସାବରେ ସେମାନେ ଏମ୍ପ୍ରେସ୍ କରୁଥିଲେ ଯାହାଦ୍ୱାରା ଏବେ ସେମାନେ ହେଉଛନ୍ତି ଏବେ ମାନେ ବିଦେଶୀ କି ଟୁର୍ ଅପରେଟର ମାନେ ଆଉ ପର୍ଯ୍ୟଟକ ଚାହୁଁଛନ୍ତି ଫାର୍ଷ୍ଟ ଇଣ୍ଡିଆକୁ ଯଦି ଆସିବ ଓକେ ତାଜମହଲ ରହୁଛି ମାନେ ଆମର ଆଇକନିକ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ରହୁଛି କିନ୍ତୁ କେରଳ ମଷ୍ଟ ସି ଡେଷ୍ଟିନେସନ୍ ନେଇକି ସେମାନେ ପ୍ରମୋଟ କରୁଛି ତାପରେ ତାଙ୍କର ଗୋଟେ ରହୁଛନ୍ତି କ'ଣ କୋଲାବରେସନ୍ ୱିଥ୍ ଲୋକାଲ ମାନେ ଷ୍ଟେକ୍ ହୋଲ୍ଡର୍ସ ଗଭର୍ଣ୍ଣମେଣ୍ଟ ତାଙ୍କୁ ନେଇକି ଆଗକୁ ଯାଉଛୁ ତ ତାଙ୍କର ଯେତେବେଳେ ବି ସେ ଯୁଆଡ଼େ ଯାଉଛନ୍ତି ଆଟଲିଷ୍ଟ 20-25 ଜଣ ଟୁର୍ ଅପରେଟର ହୋଟେଲିୟର୍ସ ପ୍ଲସ୍ ଗଭର୍ଣ୍ଣମେଣ୍ଟ ଏଣ୍ଟାୟାର ଫ୍ରିଡମ୍ ଟୁ ଦ ଷ୍ଟେକ୍ ହୋଲ୍ଡର୍ମାନଙ୍କୁ ଆଉ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ବି ଦେଉଛନ୍ତି ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି ତାପରେ ଯାହା କରିଛନ୍ତି ସେମାନେ ଇଟ୍ସ ଏ କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ ଗ୍ରୁପ୍ ଆଣ୍ଡ ବିକଜ୍ ଦେ ନୋ ଦାଟ୍ ଦେ କେନଟ୍ ଲୁଜ୍ ଆଉଟ୍ ଆଣ୍ଡ ଦେ ଆର୍ ଲିଡର୍ସ ନାଉ ବିଜାମିନ ସାର୍ ଗୋଟେ ବହୁତ ବଡ଼ କଥା କି ଓଡ଼ିଶାର ଯଦି ଆମେ ଟୁରିଜମ୍ର ହିଷ୍ଟ୍ରିକୁ ଦେଖିବା ମୋ ପାଖରେ ଯାହା ଷ୍ଟାଟିଷ୍ଟିକ୍ ଅଛି 2012 ପ୍ରାୟ 1 ଲକ୍ଷ ଟୁରିଷ୍ଟ ଆସିଥିଲେ ବାହାରୁ ବିଦେଶରୁ ଆସିଥିଲେ 2013 ସେଟା ଡିକ୍ରିଜ୍ ହେଇଗଲା 65,000 2013 ପୁଣି ଇନ୍କ୍ରିଜ୍ ହେଲା 70,000 2015 ସେଟା 80,000 ଗଲା ଡେ ବାଇ ଡେ ଆମ ପାଖରେ ଯେତେବେଳେ ଏତେ ଟୁରିଷ୍ଟ ଆସୁଥିଲେ ବିଦେଶୀ ଟୁରିଷ୍ଟ ଆସୁଥିଲେ ଆଣ୍ଡ ପରେ ପରେ ସେଟା ଧୀରେ ଧୀରେ କମି କମି ଯାଉଛି ତାର କ'ଣ ରହୁଛି କାରଣ କ'ଣ ରହୁଛି କାରଣଟା ଦେଖନ୍ତୁ ଗୋଟେ ଦୁର୍ଘଟଣା ଗୋଟେ ଦୁର୍ଭାଗ୍ୟ ଘଟଣା ଆମର 2012 ଯୋଉ କିଡ୍ନାପିଂ କେସ୍ ଯୋଉଟା ହେଇଥିଲା ତାର ମୁଁ ଦେଖନ୍ତୁ ୱିଥ୍ ଡ୍ୟୁ ରେସ୍ପେକ୍ଟ ଟୁ ପ୍ରେସ୍ ଆଣ୍ଡ ଇଲେକ୍ଟ୍ରୋନିକ ମିଡ଼ିଆ କ୍ୟାମ୍ପେନ୍ ମାନେ ଇଟ୍ ୱେଣ୍ଟ ଆଉଟ୍ ଅଫ୍ ପ୍ରପୋର୍ସନ୍ ତାପରେ ବହୁତ ଗୁଡ଼ାଏ ନେଗେଟିଭ୍ କ୍ୟାମ୍ପେନ୍ଟା ନେଗେଟିଭ୍ ପବ୍ଲିସିଟି ମାନେ ଆମର ଓଡ଼ିଶା ଉପରେ ହେଇଥିଲା ଦେଖନ୍ତୁ ଏବେ ଏଇ ଯୋଉ ଆଜିକାଲି ଆଜିର ଯୋଉ ପରିସ୍ଥିତିରେ ଇଣ୍ଟରନ୍ୟାସନାଲ ମିଡ଼ିଆ ସେଇଟା କ୍ୟାପ୍ଚର୍ କରନ୍ତି ଆଉ ପ୍ରତି ଏମ୍ବାସିକୁ ସେମାନେ ୱାର୍ଣ୍ଣିଂ ଦିଅନ୍ତି ଓଡ଼ିଶା ଏମିତି ପରିସ୍ଥିତି ହେଇଛି ଓଡ଼ିଶାକୁ ମାନେ ସେମାନେ ଭାବୁଥିଲେ କି ଓଡ଼ିଶା ଯଦି ଯିଏ ବି ଭୁବନେଶ୍ୱର ଆସି ପୁରୀ କୋଣାର୍କ ଗଲେ ବି କିଡ୍ନାପ୍ ହେଇଯିବ
କାହିଁକିନା ସେମାନେ ଓଡ଼ିଶା ଜଗ୍ରାଫି ବିଷୟରେ ଜାଣିଥାନ୍ତି ନା, ସେମାନେ ଦେଖୁଛନ୍ତି କିଡନାପିଂ ହେଇଛି, ଏଇଟା ହେଉଛି ସେଇଟା ହେଉଛି, ସେମାନେ ଇଭେନ୍ ମାନେ ସେମାନେ ଭୟ କରିଥିଲେ. ଆଉ ବହୁତ ଗୁଡ଼ାଏ ହଣ୍ଡ୍ରେଡ୍ସ ଅଫ୍ ଟୁର୍ ଅପରେଟର ମାନେ ବଡ଼ ବଡ଼ ଟୁର୍ ଅପରେଟର, ମୁଁ ଆପଣଙ୍କୁ କହିବି ଗୋଟେ ଯେମିତି ଆପଣ ଆଶ୍ଚର୍ଯ୍ୟ ହେଇଯିବ, 80s 90s ଯେତେ ଟୁରିଷ୍ଟ ଆମ ଓଡ଼ିଶାକୁ ଆସୁଥିଲା, ଫରେନ୍ ଟୁରିଷ୍ଟ, ପ୍ରତି ହପ୍ତାରେ 30-35 ଜଣେ ଗୋଟେ ଗୋଟେ ଗ୍ରୁପ୍ରେ ସେମାନେ ଆସିକି ବ୍ୟାକ୍ ଟୁ ବ୍ୟାକ୍ ମାନେ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର କମ୍ ଥିଲା, କିନ୍ତୁ ହେଲେ ବି ସେତିକିରେ ଆମେ ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର କମ୍ ଥିଲା, ମାନେ ହୋଟେଲ ସେତେ ନଥିଲା, ଟ୍ରାନ୍ସପୋର୍ଟେସନ ନଥିଲା, ଗାଇଡ୍ସ ନଥିଲା, ହେଲେ ବି ଟୁର୍ ଅପରେଟର ଚାହୁଁଥିଲେ କି ଦେଖନ୍ତୁ ଓଡ଼ିଶାରେ ଯେଉଁ ସେଣ୍ଟ୍ରାଲ ଲୋକେସନ ଯେଉଁଟା ରହୁଛି ଇଣ୍ଡିଆରେ ଆମେ ଦେଖିବ, ଇଟ୍ସ ଏ ପ୍ରମିନେଣ୍ଟଲି ଲୋକେଟେଡ୍ କଲ୍ଚରାଲ ସର୍କିଟ୍, ଦିଲ୍ଲୀ, ଆଗ୍ରା, ଜୟପୁର, ଖଜୁରା, ବାରଣାସୀ, ତାପରେ ଆସିଛି ଆମର ଓଡ଼ିଶା. ମାନେ ଓଡ଼ିଶାରେ ୱାର୍ଲଡ ହେରିଟେଜ୍ ମନ୍ୟୁମେଣ୍ଟ, ଗୋଟେ ଚାରଧାମର ପୁରୀ ପିଲିଗ୍ରିମେଜ୍ ଯୋଉଟା ମାନେ ଦ ମେନ୍ ଆଟ୍ରାକ୍ସନ, ତା ସାଙ୍ଗରେ ଗୋଲ୍ଡେନ୍ ବିଚ୍. ସେ ଯେତେବେଳେ ସେମାନେ ସେ ସର୍କିଟ୍ଟା କମ୍ପ୍ଲିଟ୍ କରିକି ଆସେ, ସବୁଗୁଡ଼ା ହେନ୍ତି କରେ ଓଡ଼ିଶାରେ. ଓଡ଼ିଶାରେ ଏତେ ସୁନ୍ଦର ବ୍ୟୁଟି ଅଫ୍ ନେଚର, ଲୋକଙ୍କର ଯେଉଁ ୱାର୍ମଥନେସ୍, ଆମେ ଟୁରିଷ୍ଟିକ ନୁହେଁ ଆର୍ଟିଫିସିଆଲ ଯାହା ଦେଖୁଛନ୍ତି ସବୁ ମାନେ ନ୍ୟାଚୁରାଲ. ଆଉ ଯେଉଁ କ୍ରାଫ୍ଟସମ୍ୟାନ୍, ଫେଷ୍ଟିଭାଲ, ଯେଉଁ ଲ୍ୟାଣ୍ଡସ୍କେପ, ଏଇଗୁଡ଼ା ଦେଖିଲା ପରେ ସେ ଯେତେ ଟୁର୍ ଯାହା କିଛି ତାଙ୍କର ଇନକନ୍ଭିନିଏନ୍ସ ଯଦି କିଛି ହେଉଛି ବାରଣାସୀ କିମ୍ବା ଅନ୍ୟ ଜାଗାରେ ହେଉଛି, ସେମାନେ ସବୁ ବୁଲି ଯାଆନ୍ତି ଓଡ଼ିଶାକୁ ଆସିଲେ. ଆଉ ଯେତେବେଳେ ଓଡ଼ିଶାରେ ପ୍ୟାକ୍ କରିକି ଯାଆନ୍ତୁ ତାଙ୍କ ଘରକୁ ମାନେ ବ୍ୟାକ୍ ହୋମ୍, ସେମାନେ ସବୁ ମାନେ ଏତେ ମେମୋରି କ୍ୟାରି କରନ୍ତି. ସୋ ଇଟ୍ ୱାଜ୍ ଏ ରିପିଟେସନ୍, ସେମାନେ ସେଇଟା ଏକ୍ସପ୍ରେସ୍ କରୁଥିଲେ. ଦେଖନ୍ତୁ ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ଇଣ୍ଟରନେଟ୍ ନଥିଲା, କୌଣସି ପ୍ରକାର କମ୍ୟୁନିକେସନ ନଥିଲା, କିନ୍ତୁ ଇଟ୍ ୱାଜ୍ ୱାର୍ଡ ଅଫ୍ ମାଉଥ୍. ଆଉ ଲୋକ ଏତେ ସଂଖ୍ୟାରେ ମାନେ ଆସୁଥିଲେ, ହଣ୍ଡ୍ରେଡ୍ସ ଅଫ୍ ଜାପାନିଜ୍, ହଣ୍ଡ୍ରେଡ୍ସ ଅଫ୍ ଜର୍ମାନ୍ସ, ଆଉ ଶିପ୍, କ୍ରୁଜ୍ ଶିପ୍ ବି ଆମର ସେତେବେଳେ 1981 ମୋର ମନେ ଅଛି, ପ୍ରଥମେ ଗୋଟେ କ୍ରୁଜ୍ ଶିପ୍, ଗୋଟେ ଆମେରିକାନ୍ କ୍ରୁଜ୍ ଶିପ୍, ମାନେ ୱାର୍ଲଡ୍ର ଗୋଟେ ଲକ୍ସୁରିୟସ୍ କ୍ରୁଜ୍ ଶିପ୍, 101 ପାସେଞ୍ଜର ୱିଥ୍ 90 କ୍ରୁ ମେମ୍ବର, ତାମାନେ ଜଣଙ୍କୁ ଜଣ ସେବା କରିବା ପାଇଁ, ମାନେ ଏତିକି. ସେମିତିଆ ଟୁରିଷ୍ଟ ମାନଙ୍କୁ ଆମେ ଓଡ଼ିଶା ସେମାନେ ଆଗ୍ରହ କରୁଥିଲେ, କାହିଁକି ଓଡ଼ିଶାରେ ସେମାନେ ଚାହୁଁଥିଲେ କି କୋଣାର୍କ, ପୁରୀ ଆଉ ଭୁବନେଶ୍ୱର. ଭୁବନେଶ୍ୱର ହେଉଛି ମାନେ ସାରା ଇଣ୍ଡିଆର ଏନ୍ସିଏଣ୍ଟ ଟେମ୍ପଲ ସିଟି, ଟେମ୍ପଲ ସିଟି, ସେଟା ବି ଆମେ ତାଙ୍କୁ ଶୋକେସ୍ କରିପାରୁନୁ, କିନ୍ତୁ ସେମାନେ ଜାଣିଛନ୍ତି ସେଟା. ସୋ ସେମାନେ ଚାହୁଁଛନ୍ତି ଏତେ ସୁନ୍ଦର ଜାଗାଟା ଅଛି ଆମେ ଯିବୁ ହେଲେ କି, କିନ୍ତୁ ଆମେ ଚେଷ୍ଟା କରୁଥିଲେ, କିନ୍ତୁ ବହୁତ ଗୋଟେ ନେଗେଟିଭ୍ କ୍ୟାମ୍ପେନ୍ ଯୋଉଟା ହେଇଥିଲା ସେଟା ବହୁତ ମାନେ ପ୍ରଭାବ ପକେଇଛି. ଆଉ ଟୁର୍ ଅପରେଟର ମାନେ ଡରିକି ସେମାନେ ତାଙ୍କର ବ୍ରାଉଚର ଯେଉଁ ପ୍ରିଣ୍ଟିଂ କରାହଉଛି ସେଟା ସବୁ ବାହାର କରିଦେଲେ, ଓଡ଼ିଶାକୁ ଆଉ ଯିବା କଥା ନୁହେଁ ବୋଲି. ଇଟ୍ ୱାଜ୍ ଏ ବିଗ୍ ଲସ୍ ଆଣ୍ଡ ଇଟ୍ ୱାଜ୍ ଏ ବିଗ୍ ବ୍ଲୋ ଟୁ ଦ ଇଣ୍ଡଷ୍ଟ୍ରି. ଓଡ଼ିଶାରେ ଟୁର୍ ଅପରେଟର ମାନେ ତାଙ୍କର ମାନେ ଏଷ୍ଟାବ୍ଲିଶମେଣ୍ଟ ବନ୍ଦ କରିକି ସେମାନେ ଗୁଜରାତ ଆଉ ନର୍ଥ ଇଷ୍ଟରେ ଯାଇକି ଟେମ୍ପୋରାରୀ ସେମାନେ କାମ କରିବାକୁ ପଡ଼ୁଥିଲା, ବହୁତ ଗୋଟେ ଗାଇଡ୍ ତାଙ୍କର ପ୍ରଫେସନ୍ ଚଳିବାକୁ ପଡ଼ିଲା. ଆଉ ଯଦି ଆମେ ପଜିଟିଭ୍ କ୍ୟାମ୍ପେନ୍ ଯଦି କରିଥାନ୍ତା, ଆମେ ଷ୍ଟେକ୍ ହୋଲ୍ଡର ହିସାବରେ ଛୋଟ ଚେଷ୍ଟା କରିପାରିବ, କିନ୍ତୁ ମିଡ଼ିଆ ଇଜ୍ ବିଗ୍ ରେସ୍ପନ୍ସିବଲ୍ ମାନେ